ଏଠି ଅଧର୍ମୀ ପାପୀ ମାନଙ୍କର ବଢିଥାଏ ଧନ, କାରଣ ଅନ୍ୟକୁ ଜୟ କରି କପଟ କୌଶଳ ବଳାତ୍କାରେ ହରିଥାନ୍ତି ଧନ। ନିଜର ସେମାନେ କେବଳ ଭଲ ଚାହାନ୍ତି, ଆଉ ଶେଷରେ ପାଆନ୍ତି ରୋଗ ଶୋକ ଦୁଃଖର କଥା। ଲୋଭୀ ମାତ୍ର ପାଇଥାଏ ଦୁଃଖ, ସୁଖ ଶାନ୍ତି ନଥାଏ ତାହାରି ଜୀବନେ। ଠିକ ସେହିପରି ସେ ବାପୀ ସହସ୍ରାର୍ଜୁନଟା ବିଶ୍ୱର ସବୁ ଅଧିକାରକୁ ଜୟ କରିବାକୁ ଚାହେଁ, ଅନ୍ୟର ସୁଖ ଶାନ୍ତି ଛଡ଼ାଇ ନେବାକୁ ଚାହେଁ। ବାରମ୍ବାର ଆସି ଆଶ୍ରମେ ସାଧୁ ସନ୍ଥ ମାନଙ୍କୁ ଦିଅ କଷଣ, ନାଇଁ ନାଇଁ ନାଇଁ, ଧ୍ୱଂସ ତାର ଦିନେ ହେବ ନିର୍ବାଚ୍ୟ, ହେବ ନିର୍ବାଚ୍ୟ। ନାରାୟଣ ନାରାୟଣ ନାରାୟଣ, ଧନୀ ମାନୀ ଜ୍ଞାନୀ ମହାତପୀ ଋଷି ଜମଦଗ୍ନି, ପ୍ରଣାମ ପ୍ରଣାମ ଋଷିବାର। ଠିକ ଏପରି ସର୍ବଦା ସତ୍ୟ କହିବା ଉଚିତ। ନାରାୟଣ ନାରାୟଣ, ଯାହା ଅନ୍ୟର ପ୍ରିୟ ମଙ୍ଗଳ ହୋଇଥାଏ, ମିଥ୍ୟା ପ୍ରୋତ୍ସାହନ ହେଉଛି ଦୁର୍ବଳତା। ଦେବର୍ଷେ, ଏହା ମୂର୍ଖ ଅଜ୍ଞାନୀ ମାନଙ୍କର କର୍ମ ହୋଇଥାଏ କର୍ମ। ନାରାୟଣ ନାରାୟଣ, ହେଲେ ଋଷି ଜବତଗିରି ଦେବର୍ଷେ, ଆପଣଙ୍କର ଇଏ କଥା ଗୁଡାକ ମତେ ସନ୍ଦେହ ଆଡ଼କୁ ଟାଣି ନେଇ ନାହିଁ। ସନ୍ଦେହ ନୁହେଁ ସତ୍ୟ। ନାରାୟଣ ନାରାୟଣ ନାରାୟଣ, ସତ୍ୟ ସତ୍ୟ ମାନେ କଣ ସତ୍ୟ? ସାଧୁ ସନ୍ଥ ମାନଙ୍କ ଧର୍ମ ହେଉଛି ସର୍ବଦା ସତ୍ୟ କହିବା, ଭଗବାନଙ୍କ ନାମ ଗାନ କରି ତାଙ୍କ ଚରଣ କମଳରେ ଆଶ୍ରୟ ନେବା, ଅନ୍ୟ କାହା ବ୍ୟକ୍ତିଗତ କଥାରେ ମୁଣ୍ଡ ନ ପୁରାଇ ବରଂ ସତ୍ୟ ଧର୍ମ ମାର୍ଗକୁ ଯିବା ପାଇଁ ଶିକ୍ଷା ଦେବା ଶିକ୍ଷା। ନାରାୟଣ ନାରାୟଣ, ହେଲେ ଋଷି ଜମଦଗ୍ନି ତୁମର ମଙ୍ଗଳ ପାଇଁ ଆସିଥିଲି ଥାଇ, ଆଉ ତୁମଠାରୁ ପାଉଛି ମୁଁ ଘୃଣା ଅଧିକାର ଲାଞ୍ଛନ, ହେଲେ ଏଥିରେ ମୋର ଦୋଷ କଣ ମନିଶ୍ରେଷ୍ଠ? ତୁମେ ଗୋଟାଏ ମିଥ୍ୟାବାଦୀ ଦେବର୍ଷେ, କପଟି କଳିହା ନାରଦ। ନାରାୟଣ ନମ ନାରାୟଣ, ହୋଇପାରେ ମୁଁ କପଟି କଳିହା ନାରଦ, କିନ୍ତୁ ଏହା ହିଁ ଅଟଳ ସତ୍ୟ କି ଯେ ସହସ୍ର ଅର୍ଜୁନକୁ ସ୍ୱୟଂ ଆମର ପିତାମ ବ୍ରହ୍ମା ଅର୍ଜୁନକୁ ଯେ ଦେଇଛନ୍ତି ବର। ହେ କପଟେ ଯାଇନ ତୋଷାମନ୍ତ କର କଂସ ବାଣ ଅସୁର ପାତ। ସହସ୍ରାର୍ଜୁନକୁ ପ୍ରଶଂସା କରିଲ ଦେଇଛ ତାକୁ ସାହସ, ଧ୍ୱଂସ କରେ ବିଶ୍ୱକୁ ଅଧିକାରେ ବତାଇଛ ତାକୁ ହେ ଧ୍ୱଂସ କରେ। ସତ୍ୟ ଧର୍ମ ନ୍ୟାୟ ପଞ୍ଚୁ ଅଛି ଧରା ତପିଙ୍କୁ ଦିଏ କଷଣ। ଭଗ୍ନ କରିଦିଅ ଜାଗଜଜ୍ଞ ସବୁ ନାରୀକୁ କରେ ଧର୍ଷଣ, ଆସିବ ସେ ପାଷାଣ ଆତେ ବୋଧେ ବି ସହସ୍ରାର୍ଜୁନରେ ଆସିବ ସେ ପାଷାଣ। ନାରାୟଣ ନାରାୟଣ ନାରାୟଣ, ବ୍ରାହ୍ମଣ ବଂଶରେ ଜନ୍ମ ହୋଇ ପୁଣି କରରେ ଧରିଛ କାଣ୍ଡ କୋଦଣ୍ଡ, କ୍ଷତ୍ରିୟଙ୍କ ପରି ରକ୍ତରେ କରୁଛ ଖେଳ। ନାରାୟଣ ନାରାୟଣ, ତପି ଶ୍ରେଷ୍ଠ ଏହା ତ ବ୍ରାହ୍ମଣ ବଂଶ ପାଇଁ ଏକ କଳଙ୍କ ମୁନିଷ। ରସନାଟାକୁ ସଞ୍ଚତ କର ଦେବର୍ଷେ, ନିଜର ରସନାକୁ ସଞ୍ଚତ କର। ନାରାୟଣ ମୁଁ ହେଉଛି ଚମତ୍ସମ ଚମତଗ୍ନି, ବୁଝିପାରେ ବ୍ରହ୍ମାଙ୍କର ବର ସହସ୍ରାର୍ଜୁନର ଲାଟରୁ। ତୁମେ ଚମତ୍ସମ ଚମତଗ୍ନି ହେଲେ ମଧ୍ୟ କେବେ ବି
केबे भी हत्या करी परिबो नाही वीर सहस्र अर्जुन ए हेले ब्रह्मा विष्णु शिव गले अन्याय अधर्म मार्के कह को न करिबो क्षमा एई सम सम जमदग्नि नारायण नारायण ऋषि जमदग्नि तुमर मन रखिबा उचित रेग हिंसा श्रद्ध माया ए सब त निजर प्रथम शत्रु होई थाए मुनि वर्षे आउ जहा कि त तुमको व्यास करि सरिलानी ए तवर्षे दिक्कत जीवन दिक्कत जीवन करु अहंकार रे तो मन छर शत्रुत्व माया सर्व अहंकार रे निश्चय जीव जीवन ये मसी मंडल शत्रुत्व माया सर्व अहंकार रे निश्चय जीव जीवन ये मसी मंडल ভগবান বিষ্ণু কলে অন্যায় ধর্ম মার্কে কদাপি ন করিব ক্ষমা এ চম সম চম দগ্নে নারায়ণ নারায়ণ তপিশ্রেষ আউ তোমার বি মনে রাখিবা উচি মু ত খেউচি স্বয়ং পিতামহ ব্রহ্মাঙ্কর মানস পুত্র দেবর্ষি নারদ আচ্ছা এথিপাই তো মনরে এতে গর্ব তু ভালরে কহুছে এ স্থান পরিত্যাগ কর আরে যাও চালি যাও স্থানরো নচেত আজি মু তত্তে এইথারে পরীক্ষা করি তত্তে মু পরীক্ষা করি নারায়ণ নিশ্চয় নিশ্চয় ধ্বংস করিবি ধরিত্রী পক্ষর এ দুষ্ট ধর্মী কপটি মানুষ অহ দুষ্ট কপটি হে বিশ্ব স্রষ্টা ব্রহ্মময় নারায়ণ সমস্তে তুম চরণ কমলে
ନିଅନ୍ତି ଆଶ୍ରୟ ଶାନ୍ତ କର ପ୍ରଭୁ ଏ ଦୁଷ୍ଟ ମାନଙ୍କୁ ବିନାଶ କରି ଶାନ୍ତ କର ଏହି ଅଶାନ୍ତ ବିଶ୍ୱ ସଂସାର ହଁ ଅଶାନ୍ତ ବିଶ୍ୱ ସଂସାର ଓଂ ନାରାୟଣାୟ ନମଃ ଓଂ ନାରାୟଣାୟ ନମଃ ଓଂ ନାରାୟଣାୟ ନମଃ ଲକ୍ଷ ଲକ୍ଷ ସୈନ୍ୟ ମାରି ଆସନ୍ତି ଆମ ଆଶ୍ରମ ନିକଟେ ମତେ ଭାରି ଭୟ ଲାଗୁଛି ସ୍ୱାମୀ ମତେ ଭାରି ଭୟ ଲାଗୁଛି ଦୁର୍ବଳତା ରେଣୁ ସ୍ୱାମୀ କାହାକୁ ଭୟ କରି ଭାଙ୍ଗି ପଡ଼ିବା ହେଉଛି ତୁମର ଚରମ ମୂର୍ଖତା ଏହା ଛଡ଼ା ବିପଦ ସମସ୍ତଙ୍କ ଜୀବନରେ ନଦୀ ସ୍ରୋତ ପରି ଆସିଥାଏ ରେଣୁ ବିପଦ କିଛି ସମୟ ପରେ ତା ବାଟରେ ଚାଲିଯା ବିପଦ ମଧ୍ୟ ହେଉଛି ଭଗବାନଙ୍କର ଏକ ମଙ୍ଗଳମୟ ବିଧାନ ଏଥିରେ ବ୍ୟକ୍ତିର କଲ୍ୟାଣ ହୁଏ ଆଉ ଧୈର୍ଯ୍ୟ ମଧ୍ୟ ପରୀକ୍ଷା ହୁଏ କିନ୍ତୁ ସମସ୍ତଙ୍କର ପ୍ରାଣ ସେଇ ଜମର କରରେ ରେଣୁ ଏଇ ସମସ୍ତଙ୍କର ପ୍ରାଣ ସେଇ ଜମର କରରେ କେହି କାହାକୁ ଚାହିଁଲେ ମାରିପାରିବେ ନାହିଁ କି ତାରି ମଧ୍ୟ ପାରିବେ ନାହିଁ ଆରେ ତୁମେ ଏଥିପାଇଁ ଭୟ କରୁଛ ରେଣୁ ଆରେ ତୁମେ ନିର୍ଭୟରେ ଆଶ୍ରମକୁ ଯାଅ ଆରେ ତୁମେ ଯାଅ ରେଣୁ ଆଶ୍ରମକୁ ଯାଇ ମାତା ସୁରଭି ଧେନୁଙ୍କୁ ଆରାଧନା କର ଆଶ୍ରମର ଯଥାବିଧି ଧର୍ମ ରକ୍ଷା କରିବାକୁ ହେବ ତୁମେ ଯାଅ ରେଣୁ ଆରେ ତୁମେ ନିର୍ଭୟରେ ଆଶ୍ରମକୁ ଯାଅ ଅବଶ୍ୟ ସ୍ୱାମୀ ତୁମ ଆଦେଶ କରିବି ପାଳନ ତୁମ ଆଦେଶ କରିବି ପାଳନ ଯାଅ ରେଣୁ ମୁଁ ଏଥର ଆସୁଛି ସ୍ୱାମୀ ମୋର ପ୍ରଣାମ କେନ କରନ୍ତୁ କେନ କରନ୍ତୁ ଅହଙ୍କାରର ବଶବର୍ତ୍ତୀ ହୋଇ ଆସୁଛି ପାପୀ ସହସ୍ରାର୍ଜୁନ ହେ ଈଶ୍ୱର ତାକୁ ସୁବୁଦ୍ଧି ଦାନ କର ପ୍ରଭୁ ତାକୁ ସୁବୁଦ୍ଧି ଦାନ କର ଓଂ ନାରାୟଣାୟ ନମଃ ଓଂ ନାରାୟଣାୟ ନମଃ ଓଂ ନାରାୟଣାୟ ଜୟ ନମଃ ଆସନ୍ତୁ ଆସନ୍ତୁ ରାଜା ଆସନ୍ତୁ ମୋହର ପବିତ୍ର ଆଶ୍ରମେ କନ୍ ତାରିଖ ଲକି ଆରେ ତାରିଖ ଲକି ତପିବର ଆଜି ମୋତେ ଦେଖୁ ଦେଖୁ ଆପଣ ଭୟରେ ଡରି ଯାଉଛନ୍ତି ନାଇଁ ଭୟ କରିବା ଭୟ ହିଁ ପ୍ରହେଜନ କାରଣ ମୁଁ ଅନ୍ୟ କେହି ନୁହେଁ ମୁଁ ହେଉଛି ପ୍ରବଳ ବ୍ରତଭି ମହାବୀର ସହର୍ଷାର୍ଜୁନ ଗନ୍ଧର୍ବ ସାବଡ଼ାଝିନ ବଜାରରେ ଭମ୍ ଭମ୍ ହେଇଥାଏ ହଁ ହେଲ
ଦେଲେ ଜାଞ୍ଜଳି ଗଗଡ ଦେଖିଲା ପରେ ସାବର ଭଣାଣ୍ଡା ବରା ପାଦ ତଳକୁ। ନାହିଁ ରାଜା, ତୁମେମାନେ ମୋ ଆଶ୍ରମକୁ ଆସିଛ ମାନେ ତୁମେ ହେଉଛ ମୋର ପୂଜ୍ୟ ଅତିଥି। ତୁମକୁ ଯଥାବିଧି ସମ୍ମାନ ଦେବା ମୋର କର୍ତ୍ତବ୍ୟ, ଆଉ ଆଶ୍ରୟ ମଧ୍ୟ ଆଶ୍ରୟ ଦେବେ। ଆମର ଲକ୍ଷ ଲକ୍ଷ ଜନ ମଣ୍ଡଳୀ ଆମମାନଙ୍କୁ ଖାଦ୍ୟ ପେୟ ଶୟନ ଆଚ୍ଛନ୍ନ ଏସବୁ ଦେଇପାରିବ ତ? ନିଶ୍ଚୟ। ପୁଣି ଏଇ ପତ୍ର କୁଡ଼ିଆରେ ନିଶ୍ଚୟ ଆଶ୍ରମର ଧର୍ମ କର୍ମ କହୁଛି ସୁନାରାଜନ ଆଶ୍ରୟ ଦେ ମାତାର ଅଟଇ ଧର୍ମ। ପୂଜନ ହବି ସବି ସ୍ଥାନ ଦାନ ନାମ ରସ ସାଧୁ ସଙ୍ଗ ଜପ ପରମ ଦୟା କ୍ଷମ ଶାନ୍ତି ଦେ ସତ୍ୟ ନିତ୍ୟ ଉପାସନା ଯଜ୍ଞ ବ୍ରତ ବିହିତ। ରାଜନ କର ଆତି ଗ୍ରହଣ ଆଶ୍ରମେ ହିବ ଶ୍ରମ ଖଣ୍ଡିବ ସର୍ବ ଆଶ୍ରମେ ମୋ ଧର୍ମ ହୋଇବ ରହିବ କିରତି ଭବ ଏତିକି ମୋ କଥା ରଖିବ ଭାଷେ ଅର୍ଥ କର୍ତ୍ତା ତୁମ୍ଭେ ବସୁଧା ହବ। ଦେଖୁଛି ତମରି ପର ତ୍ରିପର ସାହସ ତପିବର ନାହିଁ, ତମରି ଏପରି ତ୍ରିପର ସାହସ ହେଲା କିପରି? ତମେ ଜାଣି ରଖିବା ଉଚିତ ମୋର ଅଛନ୍ତି ଲକ୍ଷ ଲକ୍ଷ ସୈନ୍ୟ ସେନାବଳ ଆଉ ରଥ ସୈନ୍ୟବଳ। ତମେ ସମସ୍ତଙ୍କୁ ଆତିଥ୍ୟ ଦାନ କରି ଦୋଷ କରିପାରିବ ତ? ସମ୍ପୂର୍ଣ୍ଣ ମିଥ୍ୟା ୟା ବାବା ଯୋଉ ବଡ ଚାଲ ଘମଣ ମିଠା ମିଠା କଥା କହି ଆମକୁ ରାତିରେ ଏଠାରେ ରହିବାକୁ କହି ଖାଦ୍ୟପେୟ ଖାଇ ସାରିଲା ପରେ ନିଶ୍ଚୟ ଶୟନ କରିବା ତାପରେ ତ ବାବା ଜି ହାଣିକି ଚୁପ କର ମୂର୍ଖ, ଆଶ୍ରମବାସୀଙ୍କ ପାଖରେ ନାହିଁ ବିଶ୍ୱାସଘାତକତା। ସମସ୍ତଙ୍କୁ ଯଥାବିଧି ଖାଦ୍ୟପେୟ ଶଯ୍ୟା ଦେବୀ ମୁଁ ନିଶ୍ଚୟ। କଣ କହିଲ? ଖାଦ୍ୟ ପେୟ ଆଚ୍ଛନ୍ନ ଶଯ୍ୟା ସବୁ ଦବ ହେଲେ ଆମ ଲକ୍ଷ ଲକ୍ଷ ଛନ୍ୟକୁ ଛେନା ଖାଇବାକୁ ଦବ ହେଲେ ଆମର ଯୋଉ ଘୋଡ଼ା ମାନେ ଆସିଛନ୍ତି ସେମାନଙ୍କୁ ଘାଞ୍ଚ କାଟି ଦେଇପାରିବ ତ? ନହେଲେ ତମ ଦାଢି ଖାଇଯିବେ ଯେ। ଚୁପ କର, ଚୁପ କର ମୂର୍ଖ, ଚୁପ କର କହୁଛି। ଅବଶ୍ୟ ଅବଶ୍ୟ ଥପିବର ରାଜା, ଆପଣଙ୍କ କଥା ରଖି ଆଜି ରାତ୍ରକ ପାଇଁ ଆପଣଙ୍କ ଆଶ୍ରମେ ରହିବି ନିଶ୍ଚୟ। କିନ୍ତୁ ଆଉ କିନ୍ତୁ କଣ ରାଜନ? କର୍ତ୍ତବ୍ୟରେ କରିଲେ ତୁଣା କଲେ ଛଳନା।
কলে ছড়না কর্তব্যে করিলে তেতুনা কলে নিশ্চয় সর্পে আশ্রমে মর হইবে তৃপ্তি সমস্ত যথাবিধি খাদ্যপেয় শয্যা দেবী মু নিশ্চয় এ চম সম যমদগ্নি বাক্য কেবে নহিব অন্যথা এবে আসন্তু রাজা আসন্তু মোহর পবিত্র আশ্রমে অবশ্য আপন পুণ্য এই ভদ্র কুড়িয়ারে গন্ধর্ব তপিবরঙ্ক আশ্রমরে আজি রাত্রক পাই রহিবা নিশ্চয় আসন্তু রাজা আসন্তু আশ্রমে করিবে বিশ্রাম অবশ্য অবশ্য তপিবর তেবে চলন্তু আশ্রম কুতুম্ভর মণিমা হয়ে চলা বাবাজি পত্র গুড়িয়ারে সমস্তঙ্কু খাদ্য দেব ইয়ে জানিনি জানিনি ভিগমগা বাবাজি ইয়ে চলা আমার লক্ষ লক্ষ সৈন্য মন্ডল ইয়ে রথর ভুণি রথে সৈন্য এতে ঘোড়া এ সম্বন্ধে খাইয়াকু দেই পারে ছড়া মু দেখুছি চালের নড়া ফাড়ে ফাড়ে নাই তাল পত্র গুঁজিছি ইয়ে পুনি কুচি মু সম্বন্ধে খাইবাকু দেবি ইয়ে আসন দেবি ছইবাকু দেবি ইয়ে ছড়া পত্র গুড়িয়ারে কোঠি জায়গা যুগে দেখেবা বাবা যে দেখেবে তো কেমিতে আছর মোটে সমস্তঙ্কু খাদ্য দেব এইটি তু জানিনু বাবাজি মো নানটা হেলা গন্ধিয়া মু যৌ জাগাকু যিবি যৌ জাগার হাত মারিবি এমিতি গন্ধাইব গন্ধাইব খালি সারা সংসার গন্ধিব দনার দন হে এ বাবাজি কি বাস করেই দিয়া